ଦୁଇ ଯୁବକ ଯୁବତୀ ଫେସବୁକ୍ ଫ୍ରେଣ୍ଡସ୍ରୁ ସମ୍ପର୍କ ପରେ ଏ ସମ୍ପର୍କ ଗଭୀର ଭଲ ପାଇବାରେ ପରିଣତ ହୁଏ। ଯୁବକ ଓ ଯୁବତୀ ଉଭୟ ବିବାହ କରିବାକୁ ସ୍ଥିର କରନ୍ତି। ମାତ୍ର ଯୁବକ ଜଣକ ଏକ ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରୁଥିବାରୁ ଯୁବତୀ ଘରର ପରିବାର ଲୋକମାନେ ଏ ପ୍ରସ୍ତାବରେ ପ୍ରଥମେ ଖୁସି ହେଲେନି। ତେଣୁ ଯୁବକ ନିଷ୍ପତ୍ତି ନେଲେ ଯେ ସେ କେବଳ ଯୁବତୀଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ କରିବେ। କିଛି ଦିନ ପରେ ଯୁବତୀଙ୍କ ପରିବାର ମଧ୍ୟ ଯୁବକ ଜଣକ ତାଙ୍କ ଝିଅ ପାଇଁ ଉପଯୁକ୍ତ ବୋଲି ସ୍ଥିର କରି କନ୍ୟାଦାନ କରିବାର ପ୍ରକ୍ରିୟା ଆରମ୍ଭ କଲେ। କିନ୍ତୁ ଏଥିରେ ଏକ ପ୍ରତିବନ୍ଧକ ଆସିଲା ଯେ ଯୁବକଙ୍କ କମ୍ପାନୀ ଯୁବକଙ୍କୁ ଅନ୍ୟ ରାଜ୍ୟକୁ 4 ମାସ ପାଇଁ ଏକ ପ୍ରୋଜେକ୍ଟ କାର୍ଯ୍ୟରେ ପଠାଇବାକୁ ଅର୍ଡ଼ର କଲେ। ଯୁବକ ଜଣକ ଯିବା ପୂର୍ବରୁ ଯୁବତୀଙ୍କ ପାଖରେ ପହଞ୍ଚି ପ୍ରପୋଜିଂ ମୁଦ୍ରାରେ କହିଲେ, ୱିଲ୍ ୟୁ ମ୍ୟାରି ମି? ଯୁବତୀ ଜଣକ ଖୁସିର ଅଶ୍ରୁକୁ ପୋଛି କହିଲେ, ହଁ ନିଶ୍ଚୟ। ତାପରେ ଉଭୟ ପରିବାର ସେମାନଙ୍କର ନିର୍ବନ୍ଧ କରାଇଦେଲେ। ବିଧିର ବିଧାନ ଥିଲା କିଛି ଅଲଗା। ଯୁବକ ଜଣକ 4 ମାସର କାମ 3 ମାସରେ ସମାପ୍ତ କରି ସେଠାରୁ ଫେରି ଘରେ ନିଜେ ରୋଷେଇ କରୁଥିବା ସମୟରେ ଅନ୍ୟମନସ୍କତା ଯୋଗୁଁ ଗରମ ତେଲ ହଠାତ୍ ତାଙ୍କ ମୁହଁ ସାରା ପଡ଼ି ତାଙ୍କୁ ବହୁତ ଯନ୍ତ୍ରଣା ଦେଲା। ତେଣୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଗଲା ଓ ଯନ୍ତ୍ରଣାରୁ ମୁକ୍ତି ପାଇଁ ଇଞ୍ଜେକ୍ସନ ଦିଆଯାଇ ନିସ୍ତେଜ କରାଗଲା। ସେ ଯେତେବେଳେ ନିଦରୁ ଉଠିଲେ ତାଙ୍କ ସାମ୍ନାରେ ତାଙ୍କ 3 ଭଉଣୀ ବସି କାନ୍ଦୁଥାନ୍ତି। ତେଣୁ ସେ ଅନୁମାନ କରିନେଲେ କିଛି ଏକ ସିରିୟସ୍ ନିଶ୍ଚୟ ହୋଇଛି। ତାଙ୍କ ହସ୍ପିଟାଲ ବେଡ୍ ସାମ୍ନାରେ ଥିବା ମିରରରେ ତାଙ୍କ ମୁହଁ ଦେଖାଯିବାରୁ ସେ ଚମକି ପଡ଼ିଲେ, ଯାହାକି ସମ୍ପୂର୍ଣ୍ଣ ପୋଡ଼ି କଳା କଦାକାର ହୋଇଯାଇଥିଲା। ସେ ଭାବିଲେ, ଗତକାଲି ମୁଁ ହ୍ୟାଣ୍ଡସମ୍ ଥିଲି ଓ ଆଜି କଦାକାର। ତେଣୁ ସେ ନିଜ ମଙ୍ଗେତରଙ୍କ ଠାରୁ ଦୂରେଇ ଯିବାକୁ ମନେ ମନେ ନିଷ୍ପତ୍ତି ନେଲେ। ସେ ଭାବିଲେ, ଯୁବତୀ ଜଣକ ତାଙ୍କୁ ଏ ଅବସ୍ଥାରେ କେବେ ବି ଗ୍ରହଣ କରିବେ ନାହିଁ। ତେଣୁ ସେ ତାଙ୍କୁ ଭୁଲିଯିବେ ଏବଂ ତାଙ୍କୁ ଆଉ ଦେଖା ଦେବେନି। ଯୁବତୀ ଜଣକ ତାଙ୍କୁ କେତେ ଚିଠି, ଫୋନ୍ କଲ୍, ମେସେଜ, ହ୍ୱାଟ୍ସଆପ୍ ମେସେଜ କରୁଥାନ୍ତି, ମାତ୍ର ସେ ତା'ର ଜବାବ ଦେଉନଥିଲେ ବା କଲ୍ ବ୍ୟାକ୍ କରୁନଥାନ୍ତି। ଏଭଳି ଦୀର୍ଘ 2 ମାସ ପରେ ଯୁବତୀଙ୍କ ମା ଦିନେ ଯୁବକଙ୍କ ଘରକୁ ଆସି ଜଣାଇଲେ ଯେ ମୋ ଝିଅ ତୁମକୁ ଦେଖା କରିବାକୁ ଆସୁଛି। ଯୁବକ ଜଣକ ଚିତ୍କାର କଲେ, ନା, ଦୟାକରି ତାଙ୍କୁ ମୋ ସାମ୍ନାକୁ ଆଣନ୍ତୁ ନାହିଁ ଓ ଏ ବିଷୟରେ କୁହନ୍ତୁ ନାହିଁ। ଯୁବତୀଙ୍କ ମା କହିଲେ, ତା'ର ବାହାଘର ଠିକ୍ ହୋଇଯାଇଛି, ସେ ବାହା ହେବାକୁ ଯାଉଛି। ଏଇ ନିଅ ଇନଭିଟେସନ୍ କାର୍ଡ଼। ଯୁବକଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଗଲା। ସେ ଜାଣିଥିଲେ ସେ ତାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ସେ ତାଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବାକୁ ପଡ଼ିବ। ଗଭୀର ଦୁଃଖର ସହ ସେ ସେହି ଇନଭିଟେସନ୍ କାର୍ଡ଼ଟିକୁ ଖୋଲିଲେ ଏବଂ ସେଥିରେ ଯୁବତୀଙ୍କ ନାମ ସହ ତାଙ୍କ ନାମ ହିଁ ଲେଖା ଥିଲା। ସେ ସଙ୍ଗେ ସଙ୍ଗେ କନଫ୍ୟୁଜ୍ ହୋଇ ପଚାରିଲେ, ଏ କ'ଣ ଲେଖା ଅଛି? ଠିକ୍ ସେତିକିବେଳେ ଯୁବତୀ ଜଣକ ଏକ ସୁନ୍ଦର ଫୁଲଗୋଛା ଧରି ଘର ଭିତରକୁ ପ୍ରବେଶ କଲେ ଏବଂ ପୂର୍ବରୁ ଯୁବକ ଜଣକ ତାଙ୍କୁ ଯେଉଁଭଳି ମୁଦ୍ରାରେ ପ୍ରପୋଜ୍ କରିଥିଲେ ଠିକ୍ ସେଇ ମୁଦ୍ରାରେ ଫୁଲଗୋଛା ବଢ଼ାଇ କହିଲେ, ୱିଲ୍ ୟୁ ମ୍ୟାରି ମି? ଯୁବକ ଜଣକ ରୁମାଲରେ ନିଜ ମୁହଁକୁ ଲୁଚାଇ କହିଲେ, ମୁଁ ଅତି ଅସୁନ୍ଦର କଦାକାର ହୋଇଛି। ଯୁବତୀ କହିଲେ, ତୁମ ଅଜାଣତରେ ତୁମ ଭଉଣୀ ତୁମ ଏବେକାର ଫଟୋକୁ ମୋତେ ପଠାଇଥିଲେ। ମୁଁ ଯେତେବେଳେ ଫଟୋ ଦେଖିଲି ମୁଁ ଅନୁଭବ କଲି ଯେ ତୁମ ସୁନ୍ଦରତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ତୁମେ ଆଜି ମଧ୍ୟ ସେ ହିଁ ଅଛ ଯାହାକୁ ମୁଁ ଭଲ ପାଇଥିଲି। ତୁମେ ଆଜି ବି ପୂର୍ବ ଭଳି ହ୍ୟାଣ୍ଡସମ୍ ଅଛ, ଯେମିତି ଆଗରୁ ଥିଲ, କାରଣ ମୁଁ ତୁମକୁ ସଚ୍ଚା ଭଲ ପାଏ। ନମସ୍କାର।